ଆପଣମାନେ ତ ନିମକି ବହୁତ ଥର ବନେଇଥିବେ, କିନ୍ତୁ ପୁଦିନା ପତ୍ରରେ କେବେ ନିମକି ପ୍ରସ୍ତୁତ କରିଛନ୍ତି? ଯଦି କରିନାହାନ୍ତି, ତାହେଲେ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ପୁରା ଟ୍ରିକ୍ ସହିତ ଜାଣିପାରିବେ। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ପ୍ରଥମେ ଗୋଟେ ଆମେ ଜାର୍ ନେବା। ଏଠି ଦେଖନ୍ତୁ, କିଛି ପୁଦିନା ପତ୍ର ନେଇଛି। ପୁଦିନା ପତ୍ରକୁ ଭଲସେ ପୁରା କ୍ଲିନ୍ କରି ମୁଁ ଏଠି ଧୋଇ ଦେଇଛି। ତ ଏବେ ଆମେ ଜାର୍ରେ ପୁଦିନା ପତ୍ରକୁ ଏଡ୍ କରିବା। ଅଳ୍ପ ଟିକେ ସେଥିରେ ଦେବା ପାଣି। ପାଣି ଜାଗାରେ ଆପଣମାନେ ଏଥିରେ ବରଫ ଯଦି ଏଡ୍ କରିବେ, ଦେଖିବେ କଲର୍ ବିଲକୁଲ ବି ଚେଞ୍ଜ ହେବନି। ତ ମୁଁ ଏଠି କେବଳ ପାଣି ହିଁ ଏଡ୍ କରି ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରି ସାଇଡ଼୍ରେ ରଖିଦେବା। ପୁଣି ଦେଖନ୍ତୁ, ଏଠି ଅଳ୍ପ ଟିକେ ମଇଦା ନେଇଛି ଗୋଟେ ବାଉଲରେ। ଯେତିକି ଆପଣମାନେ ଚାହିଁବେ, ସେ ଅନୁସାରେ ଏଠି ମଇଦା ନେଇପାରିବେ। ପୁଣି ସେଥିରେ ଗରମ ଗରମ ତେଲ ଏଡ୍ କରିବା। ତେଲ ଜାଗାରେ ଆପଣମାନେ ଘିଅ ବି ଏଥିରେ ଏଡ୍ କରିପାରିବେ। ଦେଖିବେ, ତେଲ ଯଦି ଏଡ୍ କରି ଯଦି ବନେଇବେ, ତ ନିମକିଟି ଦେଖିବେ କ୍ରିପ୍ସି ବନିବ। ଘିଅ ଯଦି ଏଡ୍ କରିବେ, ଖାସ୍ତା ବହୁତ ବଢ଼ିଆରେ ବନିବ। ତ ଏବେ ହାତ ସାହାଯ୍ୟରେ ଭଲସେ ମିକ୍ସ କରି ଖାସ୍ତା ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଯେମିତି ଆପଣମାନେ ୟାକୁ ମୁଠା କରିବେ ନା, ମଇଦାକୁ ଯେମିତି ମୁଠା ବନୁଥିବ, ସେଥି ପର୍ଯ୍ୟନ୍ତ ପୁରା ଖାସ୍ତା ପ୍ରସ୍ତୁତ କରିବେ। ତ ଏବେ ଚାଲନ୍ତୁ, ସେଇଥିରେ ଏଡ୍ କରିବା ଏ ପୁଦିନା ପତ୍ର ଯେଉଁ ପେଷ୍ଟ ଆମେ ବନେଇକି ରଖିଥିଲେ, ସେ ପେଷ୍ଟକୁ ସେଇଥିରେ ଏଡ୍ କରିଦେବା। ପୁଣି ଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଏଡ୍ କରି ହାତ ସାହାଯ୍ୟରେ ଭଲ ସେଟାକୁ ଟିକେ ମିକ୍ସ କରି ଟିକେ ଚକୁଡ଼ି ଦେବା। ଯଦି ଅଧିକ ଶୁଖା ଲାଗୁଛି, ତାହେଲେ ଆପଣମାନେ ପାଣି ବି ଛିଞ୍ଚି ପାରିବେ। ତ ଏବେ ଚାଲନ୍ତୁ, ଅଳ୍ପ ଟିକେ ସେଇଥିରେ ଏଡ୍ କରିଦେବା ଆମେ, ରାଶି ଏଡ୍ କରିବା। ରାଶି ଏଡ୍ କରିବା ଦ୍ୱାରା ଦେଖିବେ, ଖାଇବାକୁ ଯେମିତି ଟେଷ୍ଟ ଲାଗିବ, ଦେଖିବାକୁ ବି ସେମିତି ସୁନ୍ଦର ଲାଗିବ। ମୁଁ ସେଇଥିପାଇଁ ଏଡ଼୍ କରିଛି। ପୁରାପୁରି ଅପସନାଲ୍ ଅଛି। ଆପଣମାନେ ଚାହିଁଲେ ଏଠି କଳା ଜିରା ବି ଏଡ଼୍ କରିପାରିବେ ବା ଜୁଆଣି ବି ଏଡ଼୍ କରିପାରିବେ। ପୁଣି ଚାଲନ୍ତୁ, ଆକୁ ଗୋଟେ do ପ୍ରସ୍ତୁତ କରି ଆମେ ସାଇଡ଼୍ରେ ରଖିଦେବା। ଗୋଟେ ଏଠି ଦେଖନ୍ତୁ, ଗୋଟେ ପ୍ଲେଟ୍ ନେଇଛି ବା ଗୋଟେ ଥାଳି ନେଇଛି। ଥାଳିର ପୁରା ବେକ୍ ସାଇଡ଼୍ରେ ଆମେ ଆକୁ ପ୍ରସ୍ତୁତ କରିବା। ତ ଆପଣମାନେ ଚାହିଁଲେ ବେଲଣା, ପେଡ଼ା ସାହାଯ୍ୟରେ ବି ଆକୁ ବନେଇ ପାରିବେ। ତ ଏବେ ସେଥିରୁ ଆମେ ଅଳ୍ପ ଅଳ୍ପ ପୋଷଣ ନେବା। ଯେମିତି ରୁଟି ବନାଉଛନ୍ତି, ସେଇଭଳି ପ୍ରୋସେସ୍ରେ ତାକୁ ଆମେ ବେଲିକି ରେଡ଼ି କରିଦେବା। ତ ଦେଖିବେ, ଅଧିକ ପୁରା ବହଳିଆ ନାହିଁ, ଅଧିକ ପତଳା ନାହିଁ, ସେଇଭଳି ପ୍ରୋସେସ୍ରେ ଆମେ ଆକୁ ବେଲିବା। ତ ଦେଖନ୍ତୁ, କେତେ ବଢ଼ିଆ ଆମର ବେଲିକି ପୁରା ରେଡ଼ି ହେଇସାରିଲା। କଲର୍ ବି ଦେଖନ୍ତୁ, ବହୁତ ବଢ଼ିଆ ପୁରା ଆସିଛି। ଏବେ ଚାଲନ୍ତୁ, ଛୁରୀ ସାହାଯ୍ୟରେ ଆକୁ ଆମେ କଟିଂ କରିବା। ତ ଯେହେତୁ ଆମେ ନିମକି ପ୍ରସ୍ତୁତ କରୁଛନ୍ତି, ଏଠି ନିମକିର ହିଁ ସେପ୍ ଦେବା। ଆପଣମାନେ ଛୋଟ ବଡ଼ ଆପଣମାନଙ୍କ ପସନ୍ଦ ଅନୁସାରେ ଆପଣମାନେ ଏଠି କଟିଂ କରିପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ ପୁରା ଇଜିଲି ପୁରା ବନେଇକି ରେଡ଼ି ହେଇଯିବ। ପୁରା ଆପଣମାନେ ଚାହିଁଲେ ଆକୁ 10 ମିନିଟ୍ରେ ବନେଇକିରି ଖାଇପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ ପୁରା ୟୁନିକ୍ ଷ୍ଟାଇଲ୍ର ପୁରା ବନିକି ଆମ ରେଡ଼ି ହେଇସାରିଲାଣି। ତ ସେମ୍ ପ୍ରୋସେସ୍ରେ ଆମେ ସବୁ ବନେଇକି ଆମେ ରେଡ଼ି କରିଦେବା। ତ ଦେଖନ୍ତୁ, ଏଇ ପ୍ରୋସେସ୍ରେ କଟିଂ କରିବେ। କଟିଂ କରି ଗୋଟେ ଆମେ ପ୍ଲେଟ୍ରେ ଆକୁ ରଖିଦେବା। ତ ଦେଖନ୍ତୁ, କେତେ ପୁରା ଇଜିଲି ପୁରା ବାହାରି ପଡ଼ିଛି, କେତେ ବଢ଼ିଆ ପୁରା କଟିଂ ବି ହେଇଛି। ତ ଆପଣମାନେ ଦେଖିବେ, ଥରେ ଯଦି ପୁଦିନା ପତ୍ରରେ ଏଇଭଳି ପ୍ରୋସେସ୍ରେ ନିମକି ଥରେ ବନାନ୍ତୁ ନା, ବାରମ୍ବାର ବନେଇବେ। ଏତେ ଇଏ ସ୍ୱାଦିଷ୍ଟ ଲାଗିବ। ପୁଦିନା ପତ୍ରର ଫ୍ଲେଭର୍ ବି ବହୁତ ବଢ଼ିଆ ପୁରା ଆସିବ। ତ ଦେଖନ୍ତୁ, ଆଉ ଗୋଟେ ବି ଏଇଠି ମୁଁ ଗୋଲାକାର ସେପ୍ରେ ମୁଁ ବେଲି ଦେଇଛି। ତ ପୁଣି ଚାଲନ୍ତୁ, ସେଇ ପ୍ରୋସେସ୍ରେ ଆମକୁ ଆମେ କଟିଂ କରିଦେବା। ତ ଦେଖନ୍ତୁ, ପୁରା ଇଜିଲି ପୁରା ବନିକି ଆମ ରେଡ଼ି ହେଇସାରିଲାଣି। ତ ଏବେ ଚାଲନ୍ତୁ, ପୁଣି ଥରେ ସେଇ ପ୍ରୋସେସ୍ ସବୁ ବାହାର କରି ଆମେ ଗୋଟେ ପ୍ଲେଟ୍ରେ ଆକୁ ରଖିଦେବା। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ସବୁ ବନି ବି ରେଡ଼ି ହେଇସାରିଲା। ତ ଏବେ ଗୋଟେ କଡ଼େଇରେ ଆମେ ଅଳ୍ପ ଟିକେ ତେଲ ନେବା। ତେଲ ପୁରା ଗରମ ହେବାକୁ ଦେବା। ଏଠି ମୁଁ ରିଫାଇନ୍ ତେଲ ନେଇଛି। ତେଲ ପୁରା ଗରମ ହେଇସାରିବା ପରେ ଆମେ ସେଥିରେ ଏଡ଼୍ କରିବା ନିମକିକୁ। ଏଡ଼୍ କରି ଏଇ ସମୟରେ ଆମେ ଗ୍ୟାସ୍ ଆଞ୍ଚ ପୁରା, ଦେଖିବେ, ପ୍ରଥମେ ଗ୍ୟାସ୍ ଆଞ୍ଚକୁ ପୁରା ହାଇ ଫ୍ଲେମ୍ରେ ରଖିକିରି ପୁରା ତେଲକୁ ଗରମ କରିଦେବେ। ତାପରେ ଦେଖିବେ, ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ନିମକିକୁ ଫ୍ରାଏ କରିବେ। ନହେଲେ ବାହାରୁ ପୁରା ଦେଖିବେ କ୍ରିପ୍ସି ହେଇଯିବ, ଭିତରେ ଭଲସେ ସିଝିବନି। କେତେ ବଢ଼ିଆ ପୁରା କଲର୍ ବି ଆସିଛି ଦେଖନ୍ତୁ ନିମକିର। ବିନା କଲର୍ରେ ବି ବହୁତ ବଢ଼ିଆ ପୁରା କଲର୍ ଆସିଛି। ତ ଏବେ ଚାଲନ୍ତୁ, ଆକୁ ଆଉ ନିମକିକୁ ଫ୍ରାଏ କରିଦେବା। ତ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ଫ୍ରାଏ କରି ଆମେ ଗୋଟେ ପ୍ଲେଟ୍କୁ ଏବେ ବାହାର କରିଦେବା। ଦେଖନ୍ତୁ, କେତେ ବଢ଼ିଆ ପୁରା କଲର୍ ବି ଆସିଗଲାଣି। ନିମକି ବି ଆମର ବହୁତ ବଢ଼ିଆ କ୍ରିପ୍ସି ହେଇକିରି ଫ୍ରାଏ ହେଇସାରିଲାଣି। ତ ଏବେ ଗୋଟେ ଆମେ ପ୍ଲେଟ୍କୁ ବାହାର କରିଦେବା। ତ ସେମ୍ ପ୍ରୋସେସ୍ରେ ନା ଆମେ ସବୁ ବନେଇକିରି ଆମେ ନିମକି ରେଡ଼ି କରିଦେବା। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ, ପିଲାଠୁ ବଡ଼ ସମସ୍ତେ ପସନ୍ଦ କରିବେ। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ମୋର ପସନ୍ଦ ଆସିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି। ଆପଣମାନେ ଦେଖିକି ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆଉ ଗୋଟେ ବି ଷ୍ଟେପ୍ ଆମର ବନିକି ପୁରା ରେଡ଼ି ହେଇସାରିଲା। କେତେ ବଢ଼ିଆ ପୁରା ୟୁନିକ୍ ଷ୍ଟାଇଲ୍ରେ ବନିକି ପୁରା ରେଡ଼ି ହେଇଛି ନିମକି। ତ ଫାଇନାଲି ଆମ ନିମକି ରେସିପିଟି ପ୍ରସ୍ତୁତ ହେଇସାରିଲାଣି। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, କେତେ ପୁରା କ୍ରିପ୍ସି ବନିଛି। ଆପଣମାନଙ୍କୁ ପୁରା ମୁଁ ଖଣ୍ଡ କରି ବି ଦେଖାଇ ଦେଉଛି, କେତେ ପୁରା ୟୁନିକ୍ ଷ୍ଟାଇଲ୍ର ଇଏ ବନିଛି। ଦେଖନ୍ତୁ, ପୁରା ଯେମିତି ଆକୁ ଖଣ୍ଡ କରି, ଦେଖନ୍ତୁ, ହାତ ସାହାଯ୍ୟରେ କ୍ରସ୍ କରିବେ ଯେମିତି, ପୁରା ଦେଖନ୍ତୁ, ପୁରା କ୍ରିପ୍ସି ବନିଛି, ପୁରା କ୍ରସ୍ ବି ହେଇଯିବ। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଫେସବୁକ୍ ପେଜ୍ ଦେଖୁଛନ୍ତି ଯଦି, ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି। ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।